ଫୁଲ ଚୋରଣୀ ଅଖା ବାଣ ତ ଆପଣମାନେ ବହୁତ ଦେଖିଥିବେ। ୟା ପରେ ମୋତେ ବି ଦେଖିଦିଅନ୍ତୁ, କାହିଁକିନା ମୁଁ ହେଉଛି ଭିକାରୀ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ। ପାଖରେ ଟଙ୍କା ନାହିଁ, ବାଡ଼ିଲେ ବି ବାହାରିବନି, କିନ୍ତୁ 10 ଥର ମିରର ଆଗରେ, କ୍ୟାମେରା ଆଗରେ ସଜେଇ ହେଉଥିବି। ଏତେ ବି ଖରାପ ଦେଖାନି, ଭଲ ଦେଖାହେଉଛି। ତାପରେ ମୁଁ ସକାଳୁ ଉଠି ବ୍ରସ୍ ବି କରିଥିଲି, କିନ୍ତୁ ସେଇଟା ମୁଁ ସୁଟ୍ କରିନି। ତମମାନେ ଭାବୁଥିବ ବ୍ରସ୍ ନ କରି ଖାଇଦେଲି। ପାଠ ବି ପଢ଼ାପଢ଼ି କରିଥିଲି। ତାପରେ ପାଠ ପଢ଼ିକି ମୁଁ ଗଲି ଲୁଗା ଶୁଖିବାକୁ। बेकार ତାକୁ है ଦେଖିକି भैया, ତମେ मैं तो ଭାବୁଥିବ टूट गया। ଘରର କାମବାଲି, ଚାକରାଣୀ, गजब ଭିକାରୁଣୀ, बेइज्जती। कुछ भी। ଇଏ ଏଇଠି ଖରାରେ ଖେଳୁଥିଲା। ମୁଁ ଯେମିତି ତା ପାଖକୁ ଗଲେ ଦୌଡ଼ିକି ପଳେଇଲା। ଏଇ ବାପା ନେଇକି ଆସିଥିଲେ ମାଛ, କଉ ମାଛ। ଆଉ ଏଇଟା କି ମାଛ ମୁଁ ଜାଣିନି। ମୋତେ କହିଲେ, ଏଇଟାକୁ ଲୁଣ ହଳଦୀ ଦେଇକି ଆକୁ ଭଲସେ ଭାଜେ, ଫ୍ରାଏ କରିବୁ। ମୁଁ କରେଇ ବସିକି ମାଛ ଭାଜୁଥିଲି। ତାପରେ ଆମ ଝିଅ ନେଇକି ଆସିଲା ପିଜୁଳି। କହିଲା, ଦିଦି, ଏଇଟା ଭଲସେ କାଟେ, ଆକୁ ଛୋଟ ଛୋଟ ପିସ୍ରେ କାଟିକି ଲୁଣ ଲଙ୍କା ଦେଉ, ମିଶିକି ଖାଇବା, ଭଲ ଲାଗିବ। ଲୋକମାନେ ସବୁ ଖରାଦିନ ମାନଙ୍କରେ କୋଲ୍ଡ ଡ୍ରିଙ୍କସ୍, ସ୍ପ୍ରାଇଟ୍, ଥମ୍ସଅପ୍ ଏସବୁ ପିଅନ୍ତି। ମୋତେ ଭଲ ଲାଗେନି। ମୋତେ ଏଇ ତରଭୁଜ, ପିଜୁଳି, ପଇଡ଼ ପାଣି, ଲେମ୍ବୁ ପାଣି ଏସବୁ ଭଲ ଲାଗେ, ପେଟ ଥଣ୍ଡା ରହେ। ତାପରେ ମୁଁ ଆକୁ ଛୋଟ ଛୋଟ ପିସ୍ରେ କାଟିଦେଲି। ତାପରେ ୟା ଉପରେ ମୁଁ ଦେଇଦେଲି ଜିରା ଲଙ୍କା ଗୁଣ୍ଡ ଆଉ ତାପରେ ଲୁଣ। ତାପରେ ମିଶିକି ଆମେ ଆକୁ ବଢ଼ିଆ ସେ ଖାଇଲୁ। ରାକ୍ଷସ ଦଳ ଏଠି ଅନେଇକି ବସିଛନ୍ତି ଖାଇବେ ବୋଲି। ଇଏ ଗୋଟେ ରାକ୍ଷସ। ମୋ ମମି କହେ, ଯାହା ଭାଗ୍ୟରେ ଯାହା ଲେଖା ହେଇଥାଏ ସେଟା ହୁଏ। ଆଉ ଯେଉଁମାନେ ସ୍ୱପ୍ନ ଦେଖନ୍ତି, ତାଙ୍କ ସ୍ୱପ୍ନ ସବୁବେଳେ ସାକାର ହୁଏ। ସ୍ୱପ୍ନ ଦେଖିବା ଯଦି କିଏ ବନ୍ଦ କରିଦିଏ, ତା ସ୍ୱପ୍ନ କେବେ ସାକାର ହୁଏନି କି ସେ କେବେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେନି। ମୋ ଭଳିଆ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ମିଡ଼ିଲ୍ କ୍ଲାସ୍ ଆଉ ତା ଉପରେ ପୁଣି ଜେନେରାଲ୍ କାଷ୍ଟ ବି, ସେମାନଙ୍କ ଦୁଃଖ ମୁଁ ବୁଝିପାରୁଛି, କାହିଁକିନା ଭାଇ, ମୁଁ ବି ସେଇ we ଦେଇକି ଯାଉଛି। ଆଉ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି କି ସମସ୍ତେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଜଗନ୍ନାଥ ବ୍ଲେସ୍ you. ବାସ୍, ପାଠ ପଢ଼ି ପଢ଼ି ମୁଁ ବି ଶୋଇପଡ଼ିଲି।